ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ଧ୍ୟାନ ଯୋଗ ଶ୍ଲୋକ 37ରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ଅଯତି ଶ୍ରଦ୍ଧୟୋପେତ ଯୋଗାଚଳିତ ମାନସଃ ଅପ୍ରାପ୍ୟ ଯୋଗ ସଂସିଦ୍ଧିଂ କଙ୍ଗତିଂ କୃଷ୍ଣ ଗଚ୍ଛତି। ଅର୍ଥାତ୍ ଅର୍ଜୁନ କହିଲେ, ଯୋଗୀ ପ୍ରଥମ ଯୋଗ ସାଧନା ପଥରେ ଗତି କରିଥାଏ, ଅର୍ଥାତ୍ ପ୍ରଥମେ ଖୁବ୍ ଶ୍ରଦ୍ଧା ସହକାରେ ଯୋଗ ସାଧନାରେ ରତ ହେଇଥାଏ, କିନ୍ତୁ ପରେ ବିଶେଷ ଚେଷ୍ଟା ଆଉ କରେ ନାହିଁ, ଯେ ପରବର୍ତ୍ତୀ ସମୟରେ ପାର୍ଥିବ ମନୋବୃତ୍ତି ଯୋଗୁଁ ଯୋଗ ପଥରୁ ଭ୍ରଷ୍ଟ ହୁଏ ଏବଂ ଏଥିପାଇଁ ଯୋଗରେ ସିଦ୍ଧି ବା ପୂର୍ଣ୍ଣତା ଲାଭ କରିପାରେ ନାହିଁ, ତାର କି ଗତି ହୁଏ? ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପ୍ରଶ୍ନ କରୁଛନ୍ତି ଯେ ସାଧାରଣତଃ ଯେତେବେଳେ କୌଣସି ବ୍ୟକ୍ତି ଯୋଗ ସାଧନା କରେ, ସେ ପ୍ରାଥମିକ ସ୍ତରରେ ତାର ଅଭ୍ୟାସକୁ ନିୟମିତ ଭାବରେ କରୁଥାଏ, କିନ୍ତୁ ସମୟ ସହିତ ମୋହର ବଶବର୍ତ୍ତୀ ହେଇ ସେଇ ଅଭ୍ୟାସକୁ ସେ ବିସ୍ମୃତି କରିଯାଏ ବା ଛାଡ଼ିଦିଏ, ଯାହାଦ୍ୱାରା କି ସେ ସଫଳତା ଲାଭ କରେନି। ତେଣୁ ଏଇଠି ଅର୍ଜୁନଙ୍କର ପ୍ରଶ୍ନ ରହୁଛି ଯେ ଯେଉଁ ବ୍ୟକ୍ତି ସେଇ ଯୋଗାଭ୍ୟାସକୁ ଅଧାରୁ ଛାଡ଼ୁଛନ୍ତି, ତାଙ୍କର ପରିଣାମ କ'ଣ ବା ତାଙ୍କୁ କେଉଁ ପ୍ରକାରର ପରିଣାମ ଭୋଗ କରିବାକୁ ପଡ଼େ? ଭଗବତ ଗୀତାରେ ଯୋଗ ସାଧନା ପଦ୍ଧତି, ଆତ୍ମାନୁଭୂତି ଲାଭର ମାର୍ଗ କଥା କୁହାଯାଇଛି। ଆତ୍ମାନୁଭୂତି ଲାଭ ଦିଗରେ ପ୍ରଥମ କଥା ହେଲା, ଜୀବ ଏ ଜଡ଼ ଶରୀର ନୁହେଁ, ସେ ଏହାଠାରୁ ଭିନ୍ନ। ସେ ଦିବ୍ୟ, ଶାଶ୍ୱତ, ଆନନ୍ଦମୟ ଏବଂ ଜ୍ଞାନମୟ। ଏହି ଜୀବନରେ ହିଁ ଆନନ୍ଦ ପ୍ରାପ୍ତ ହୁଏ, ଏହି ଜ୍ଞାନ ଲାଭ କରିବା। ସାଧାରଣତଃ ମଣିଷ ଜଡ଼ ନୁହେଁ ଅଥବା ସେ ସାଧାରଣ ଶରୀର ନୁହଁ, ସେ ଦିବ୍ୟ ଏବଂ ଆନନ୍ଦମୟ, ଜ୍ଞାନମୟ। ସେଇ ସତ୍ତାକୁ ନିଜ ଭିତରେ ଏଇ ଜନ୍ମରେ ହିଁ ଉପଲବ୍ଧ କରିବା ଆବଶ୍ୟକ। ଏସବୁ ହେଉଛି ଦିବ୍ୟ, ଏ ଶରୀର ମନ ବହୁ ଉର୍ଦ୍ଧ୍ୱରେ। ଜ୍ଞାନ ମାର୍ଗ, ଅଷ୍ଟାଙ୍ଗ ଯୋଗ ମାର୍ଗ କିମ୍ବା ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରି ବ୍ୟକ୍ତି ଆତ୍ମାନୁଭୂତି ଲାଭ କରିପାରେ। ଏ ପ୍ରତ୍ୟେକ ମାର୍ଗରେ ଜୀବକୁ ସ୍ୱରୂପ ସ୍ଥିତି କଥା ବୁଝିବାକୁ ହେବ, ତାହାର ଭଗବାନଙ୍କ ସହିତ କି ସମ୍ପର୍କ ରହିଛି ଏବଂ କି ପ୍ରକାରର କର୍ମ କଲେ ସେ ଭଗବାନଙ୍କ ସହିତ ତାହାର ସମ୍ପର୍କ ଯାହା ଛିନ୍ନ ହେଇଯାଇଛି ତାକୁ ପୁଣି ଯୋଡ଼ି ପାରିବ ଏବଂ କୃଷ୍ଣ ଚେତନାର ସର୍ବୋଚ୍ଚ ସ୍ତର ସେ ଲାଭ କରିପାରିବ, ଏହି କଥାକୁ ତାକୁ ଜାଣିବାକୁ ପଡ଼ିବ। ଏହି ତିନୋଟି ମାର୍ଗ ମଧ୍ୟରୁ ସାଧାରଣତଃ ଗୋଟିଏ ମାର୍ଗ ଅବଲମ୍ବନ କଲେ ବ୍ୟକ୍ତି ନିଶ୍ଚିତ ଭାବରେ ସଫଳତା ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଦିଗରେ ସ୍ୱଳ୍ପ ଚେଷ୍ଟା କଲେ ମଧ୍ୟ ତାହା ବ୍ୟକ୍ତିକୁ ଭୟଙ୍କର ବିପଦରୁ ରକ୍ଷା କରିପାରେ। ଏ ତିନୋଟି ମାର୍ଗ ମଧ୍ୟରୁ ଭକ୍ତି ଯୋଗର ମାର୍ଗ ଶ୍ରେଷ୍ଠ ଅଟେ, କାରଣ ଭଗବତ ଅନୁଭୂତି ଲାଭ କରିବାର ଏହା ହେଉଛି ପ୍ରତ୍ୟକ୍ଷ ପନ୍ଥା। ଏହାଠାରୁ ବଳି ସିଧାସଳଖ କୌଣସି ବି ପନ୍ଥା ନାହିଁ। ଭଗବାନ ଶ୍ରୀକୃଷ୍ଣ ଯାହା ଆଗରୁ କହିଛନ୍ତି ତାହା କେତେ ଦୂର ସତ, ତାହା ଜାଣିବା ପାଇଁ ବର୍ତ୍ତମାନ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି। ବ୍ୟକ୍ତି ନିଷ୍ଠା ସହକାରେ ଆତ୍ମାନୁଭୂତି ଲାଭ ମାର୍ଗ ଗ୍ରହଣ କରେ, କିନ୍ତୁ ଜ୍ଞାନଯୋଗ ମାର୍ଗ ଏବଂ ଅଷ୍ଟାଙ୍ଗ ଯୋଗ ସାଧନା ମାର୍ଗ ସାଧାରଣତଃ କଠିନ ଅଟେ। ତେଣୁ ସତତ ଚେଷ୍ଟା ସତ୍ତ୍ୱେ ବ୍ୟକ୍ତି ଯଦି ନାନା କାରଣରୁ ଅକୃତକାର୍ଯ୍ୟ ହୁଏ, ପ୍ରଥମତଃ ବ୍ୟକ୍ତି ଏ ପନ୍ଥାକୁ ଅନୁସରଣ କରୁଥାଇ ନପାରେ। ତେଣୁ ସାଧନା ମାର୍ଗ ବା ଦିବ୍ୟ ପନ୍ଥା ଅବଲମ୍ବନ କରି ମାୟା ଶକ୍ତି ଯେତେବେଳେ ତାକୁ ବିରୋଧ କରେ, ଯେତେବେଳେ ବ୍ୟକ୍ତି ଅକୃତକାର୍ଯ୍ୟ ହୁଏ, ବା ଏହି ସ୍ଥାନରେ କହୁଛନ୍ତି ଦିବ୍ୟ ପନ୍ଥା ଅବଲମ୍ବନ କରିବାର ଅର୍ଥ, ସାଧାରଣତଃ ଅର୍ଜୁନ ଏଠି କହୁଛନ୍ତି ଯେ ଦିବ୍ୟ ପନ୍ଥା ଅନୁସରଣ କରିବାର ଅର୍ଥ ହେଉଛି ମାୟା ଶକ୍ତିର ବିରୁଦ୍ଧରେ ଯୁଦ୍ଧ କରିବା। ଫଳତଃ ମାୟା ସାଧନକୁ ନାନା ପ୍ରଲୋଭନ ଦେଖାଏ। ଯେତେବେଳେ କୌଣସି ବି ବ୍ୟକ୍ତି ଦିବ୍ୟ ପନ୍ଥାକୁ ଅନୁସରଣ କରେ, ତାର ଅର୍ଥ ହେଉଛି ଯେ ମାୟା ଶକ୍ତି ବିରୁଦ୍ଧରେ ସେ ସଂଗ୍ରାମ କରେ। ତେଣୁ ପ୍ରତି ମୁହୂର୍ତ୍ତରେ ମାୟା ଶକ୍ତି ତାକୁ ପରାଜିତ କରିବା ପାଇଁ ଚେଷ୍ଟା କରେ। ତେଣୁ ତା ସାମ୍ନାରେ ନାନା ପ୍ରକାରର ପ୍ରଲୋଭନ ଆଣି ଦେଖାଏ ଏବଂ ଯାହାଫଳରେ ବ୍ୟକ୍ତି ଜଣକ ମୋହଗ୍ରସ୍ତ ହେଇ ଭୁଲ ପଥକୁ ଅନୁସରଣ କରିଯାଏ। ତେଣୁ ଏହି ସ୍ଥାନରେ କହୁଛନ୍ତି ଯେ ମାୟା ସାଧନ ଯେତେବେଳେ ବ୍ୟକ୍ତିକୁ ପ୍ରଲୋଭିତ କରି ଖରାପ ରାସ୍ତାରେ ନେଇଯାଇଥାଏ, ସେତେବେଳେ ବଦ୍ଧ ଜୀବ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ବନ୍ଧା ହେଇସାରିଛି। ତାର ସମସ୍ତ ସାଧନା ସତ୍ତ୍ୱେ ମଧ୍ୟ ପ୍ରଲୋଭନର ଅବକାଶ ରହିଛି। ତେଣୁ ଯୋଗା ଚଳିତ ମାନସଃ କୁହାଯାଏ, ଅର୍ଥାତ୍ ଯୋଗ ପଥରୁ ବିଚ୍ୟୁତ ହେବା। ଯେତେବେଳେ ମାୟାର ବଶବର୍ତ୍ତୀ ହେଇ କେହି ଜଣେ ଯୋଗ ପଥରୁ ବିଚ୍ୟୁତ ହୁଅନ୍ତି ବା ସତ୍ ପଥରୁ ବିଚ୍ୟୁତ ହୁଅନ୍ତି, ସେହି ପରିପ୍ରେକ୍ଷୀରେ କୁହାଯାଇଛି ଯେ ଯୋଗାତ ଚଳିତ ମାନସଃ, ଯୋଗ ପଥରୁ ବିଚ୍ୟୁତ ହେବା ବୋଲି କୁହାଯାଏ। ତେଣୁ ଯୋଗ ପଥରୁ ଯେତେବେଳେ ଜଣେ ବିଚ୍ୟୁତ ହେଉଛନ୍ତି, ତାର ପରିଣାମ କ'ଣ ହେଉଛି, ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଏହି ସ୍ଥାନରେ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଯୋଗ ପଥରୁ ବିଚ୍ୟୁତ ହେଉଛନ୍ତି, ତାଙ୍କର ପରିଣାମ କ'ଣ ରହିଛି। ହରେ କୃଷ୍ଣ।